ପୁଅ ଜନ୍ମଦିନରେ ପିଲାମାନଙ୍କର ମସ୍ତି ଦେଖି ଖୁସି ଲାଗିଲା। ହାଇ ସାଙ୍ଗମାନେ, ମୁଁ ଓଡ଼ିଶା ବୋଉ ପିଙ୍କି ଦାସ। ମୋର ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, ପୁଅ ଜନ୍ମଦିନରେ ଆମେ ମନ୍ଦିର ଯାଇଥିଲୁ ବୋଲି। ମନ୍ଦିରରୁ ଆସି ସାରିଲା ପରେ ସନ୍ଧ୍ୟା ବେଳକ ପାଇଁ ଆମ ରୋଷେଇ କାମ ଆରମ୍ଭ ହୋଇଥିଲା। ସନ୍ଧ୍ୟା ବେଳେ କେକ୍ କାଟିବା ପାଇଁ ଡେକୋରେସନ ସରିଲା ପରେ ପିଲାମାନେ ବି ଆସି ଯାଇଥିଲେ ଆଉ ସବୁ ଗେଷ୍ଟ ମାନେ ବି ଆସି ଯାଇଥିଲେ। ତାପରେ ଆମର ଆରମ୍ଭ ହେଲା କେକ୍ କଟା। କେକ୍ କଟା ବେଳେ ପିଲାମାନେ ଯୋଉ ମସ୍ତି କରୁଥିଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା। ବର୍ଥଡେ ପାର୍ଟିରେ ଆମ ବଡ ଲୋକଙ୍କ ଅପେକ୍ଷା ପିଲାମାନଙ୍କର ଖୁସି ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ସେଇମାନଙ୍କ ଖୁସି ପାଇଁ ତ ଆମେ ଏସବୁ ଆୟୋଜନ କରିଥାଉ। ପିଲାମାନଙ୍କର କିଛି ମସ୍ତି ଆଉ କେକ୍ କଟା ପରେ ସମସ୍ତଙ୍କର ଷ୍ଟାର୍ଟ ହେଲା ଗିଫ୍ଟ ଦବା ନବା ଆଉ କେକ୍ ଖୁଏଇବା। କିଛି ସମୟ ପୁଅକୁ କେକ୍ ଖୁଏଇବା ଆଉ ଗିଫ୍ଟ ଦବା କାମଟା ଚାଲିଲା। ପ୍ରଥମେ ଆମେ ଛୋଟ ଛୋଟ ପିଲାମାନଙ୍କୁ ବସେଇ ଖାଇବାକୁ ଦେଲୁ। ତାଙ୍କ ଖିଆ ସରିଲା ପରେ ବଡ ଲୋକଙ୍କର ପାଳି ପଡିଲା। କିଛି ସମୟ ପରେ ସବୁ ଗେଷ୍ଟଙ୍କ ଖାଇବା ସରିଲା ଆଉ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ଆପଣମାନଙ୍କୁ ପୁଅ ଜନ୍ମଦିନର ଭିଡ଼ିଓଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।